ରାଜ୍ୟରେ ପୁଣି ଚର୍ଚ୍ଚାରେ ଗ୍ୟାଙ୍ଗଷ୍ଟର ଡି ବ୍ରଦର୍ସ ଭାଙ୍ଗୁଛି ଧଳସାମନ୍ତ ଗ୍ୟାଙ୍ଗର ସାମ୍ରାଜ୍ୟ। ଘରୁ ବନ୍ଧୁକ ଓ ଗୁଳି ଜବତ ପରେ ଏବେ ଟାର୍ଗେଟରେ ସହଯୋଗୀ। ଡି ବ୍ରଦର୍ସ ଗ୍ୟାଙ୍ଗର ବାର ଦୁର୍ଦ୍ଦାନ୍ତ ଅପରାଧୀ ଗିରଫ। ଗିରଫଙ୍କ ମଧ୍ୟରେ ଜଣେ ପୋଲିସ କର୍ମଚାରୀ ବି ସାମିଲ। ଜେଲରୁ ଧଳସାମନ୍ତ ଭାଇ ନିଜର ଅପରାଧର ସାମ୍ରାଜ୍ୟକୁ ନିୟନ୍ତ୍ରଣ କରୁଥିବା ସାରା ରାଜ୍ୟରେ ଚର୍ଚ୍ଚା ହେଉଥିଲା। ଏହାପରେ ଆକ୍ଟିଭ୍ ମୋଡ୍ରେ ରହିଛି କମିଶନରେଟ୍ ପୋଲିସ। ପ୍ରଥମେ ଘରୁ ବିପୁଳ ଗୁଳି ଏବଂ ବନ୍ଧୁକ ଜବତ କରିବା ପରେ ମଙ୍ଗଳବାର ଡି ବ୍ରଦର୍ସ ଗ୍ୟାଙ୍ଗର ବାର ଜଣ ଦୁର୍ଦ୍ଦାନ୍ତ ଅପରାଧୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଗିରଫଙ୍କ ମଧ୍ୟରେ ରହିଛନ୍ତି ଜଣେ ପୋଲିସ କର୍ମଚାରୀ। ଏ ହେଉଛନ୍ତି ତିର୍ତୋଲ ଥାନା ଡ୍ରାଇଭର ଲିପୁ ଓରଫ ସ୍ମୃତି ରଞ୍ଜନ ଦାସ। ଗିରଫ ପୋଲିସ କର୍ମଚାରୀଙ୍କ ଠାରୁ ଜବତ ହୋଇଛି ବନ୍ଧୁକ ଏବଂ ଗୁଳି। କଟକ ସହରରେ ବନ୍ଧୁକ ଓ ଗୁଳି କାରବାରରେ ଏହି ପୋଲିସ କର୍ମଚାରୀଙ୍କ ସମ୍ପୃକ୍ତି ଥିବା ନେଇ ପୋଲିସକୁ ସୁରାକ ମିଳିଛି। ବର୍ତ୍ତମାନ ସୁଦ୍ଧା ଆମେ 12 ଜଣଙ୍କୁ ଗିରଫ କରିଛୁ। ଆର୍ମସ୍ ବାବଦରେ ଆମ ପାଖରେ ଅଛି 6 କଣ୍ଟ୍ରିମେଟ୍ ପିସ୍ତଲ ଆଉ ଗୋଟେ ଏୟାରଗନ୍। ସେମାନେ ତ ଜେନେରାଲି ଏଇଟା ଏଇଠି କଟକରେ ବିକ୍ରି କରିବାକୁ ବିଭିନ୍ନ ଲୋକଙ୍କୁ ବିକ୍ରି କରିବା ପାଇଁ ସେମାନେ ଏଠି ଆସେମ୍ବଲ ହୋଇଥିଲେ। ଯାହା ହଉ ମାନେ ଟାଇମଲି ଖବର ପାଇଲା ପରେ ଆମର ଡିଫରେଣ୍ଟ ଥାନାର IIC ମାନେ ଆକ୍ଟ କରିଛନ୍ତି ଏବଂ ଏଇ ବଡ଼ ଜିନିଷ ଗୋଟେ ଖୁଲାସା ହୋଇପାରେ। ସିଏ ମଧ୍ୟ ଲିପୁ ଯିଏକି ବର୍ତ୍ତମାନ ହୋମଗାର୍ଡ ତିର୍ତୋଲ ଥାନାର ଡ୍ରାଇଭର ସିଏ ମଧ୍ୟ ଏଥିରେ ଗିରଫ ହୋଇଛି। ସମସ୍ତ ଅପରାଧୀଙ୍କୁ ଗିରଫ କରିବା ପାଇଁ ଜଗତପୁର ଥାନା, ମାଲଗୋଦାମ ଥାନା, ଚାଉଳିଆଗଞ୍ଜ ଥାନା ଓ ମର୍କତନଗର ଥାନା ତରଫରୁ କରାଯାଇଥିଲା ଅପରେସନ। ଗିରଫ ଅଭିଯୁକ୍ତଙ୍କ ଠାରୁ 7 ବନ୍ଧୁକ, 35 ରାଉଣ୍ଡ ଗୁଳି, ଇନୋଭା କାର୍ ଓ ଏକାଧିକ ବାଇକ୍ ଜବତ କରିଛି ପୋଲିସ। ଏହି ସମସ୍ତ ବନ୍ଧୁକ ଓ ଗୁଳିର ଲିଙ୍କ ବିହାର ମୁଙ୍ଗେରରେ ରହିଛି। ତେଣୁ ମୁଙ୍ଗେର ଓ ଓଡ଼ିଶାର ଚେନ୍କୁ ଭାଙ୍ଗିବା ପାଇଁ ପୋଲିସ ପ୍ରୟାସ ଜାରି ରଖିଥିବା କହିଛି କଟକ କମିଶନରେଟ୍ ପୋଲିସ। ଏହି ରେଡ୍ ସମୟରେ ବିଭିନ୍ନ ମାରଣାସ୍ତ୍ର, ପିସ୍ତଲ ଏବଂ ବନ୍ଧୁକ ଜବତ କରାଯାଇଥିଲା। ସିଜର ବାବଦରେ ମୁଁ ଆପଣଙ୍କୁ କହି ରଖେ, 7 କଣ୍ଟ୍ରିମେଡ୍ ପିସ୍ତଲ ଇନକ୍ଲୁଡିଂ 1 କଣ୍ଟ୍ରିମେଡ୍ ଏୟାରଗନ୍, 35 ଲାଇଭ୍ ଆମୁନେସନ୍, ଗୋଟେ ଇନୋଭା କାର୍ ବିୟରିଂ ରେଜିଷ୍ଟ୍ରେସନ ନମ୍ବର OD21E2555। ଯେଉଁ ଲୋକଙ୍କଠୁ ଏମାନେ ଆଣୁଥିଲେ ବୋଲି ଆମେ ଖବର ପାଇଛୁ, ଆମେ ସେଇଟା ତଦନ୍ତ କରୁଛୁ। ସେ ଲୋକ ଧରା ହେଲା ପରେ ଯାଇକି ଜଣାପଡ଼ିବ ସେମାନେ କେଉଁଠୁ, ଏଟାର ସୋର୍ସ ଅଫ୍ ପ୍ରୋକ୍ୟୁରମେଣ୍ଟଟା କେଉଁଠୁ। ଦୁଇଟା ଯାକ ସାଇମଲଟେନିୟସଲି ସେମାନେ କରନ୍ତି, ଯେହେତୁ ଏଥିରେ କ୍ରିମିନାଲ୍ସ ଅଛନ୍ତି, ଆଗରୁ ଜେଲ୍ ଯାଇଛନ୍ତି ବିଭିନ୍ନ ମକଦ୍ଦମାରେ, ତେଣୁ ସେମାନେ ରଖୁଥିଲେ ନିଜ ପାଖରେ, ସେମାନେ ବି ୟୁଜ୍ କରିଥାଇପାରନ୍ତେ। ଆଉ ଅନ୍ୟମାନେ ବି କିଛି ଅଛନ୍ତି ଯେଉଁମାନେ କି ବିକ୍ରି ଉଦ୍ଦେଶ୍ୟରେ ନାହିଁ। ଆମେ ଏବେ ଏଷ୍ଟାବ୍ଲିଶ୍ କରୁଛୁ ଆଉ ମୁଙ୍ଗେର ଲିଙ୍କଟା ପ୍ରାୟ ନିଶ୍ଚୟ ଆମେ ଭାବୁଛୁ ସେଇଟାକୁ ଆମେ ଲିଙ୍କ କରିପାରିବୁ ଏବଂ ଧରା ହେବେ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରୁ କିଏ ସିଧାସଳଖ ତ କିଏ ଅନ୍ୟ କାହା ଲିଙ୍କରେ ଧଳସାମନ୍ତ ବ୍ରଦର୍ସ ପାଇଁ କାମ କରୁଥିଲେ ଏବଂ ଏହି ଘଟଣାରେ ଆଗକୁ ଖୋଲତାଡ଼ କରିବା ପାଇଁ ଧଳ ବ୍ରଦର୍ସକୁ ପୁଣି ଥରେ ରିମାଣ୍ଡରେ ଆଣିବା ପାଇଁ ପ୍ରସ୍ତୁତି କରୁଛି କଟକ କମିଶନରେଟ୍ ପୋଲିସ। କଟକରୁ ଭିଡ଼ିଓ ଜର୍ନାଲିଷ୍ଟ ସୁବ୍ରତଙ୍କ ସହ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।